To everyone, today I discuss the prose topic at the high school. At the high school topic जोड़ा कौन आज डिस्कशन करिया जोड़ा कि कहा पर आधारित होइछि महात्मा गांधीଙ୍କର एर्लियर एजुकेशन माने तांका प्राथमिक शिक्षा किमिति तांके प्रथमରୁ 10th क्लास जाके कम पढ़िଥିଲେ जोड़ा कि तांका कोन विषय वस्तु एट द हाई स्कूल जोड़ा कोन लेखा अछि तो आम समझ जोड़ा कि महात्मा गांधी ऊपर समस्त जानिछे जे महात्मा गांधी जोड़ा कि आम जातिर पिता बोली कहुचे से जोड़ा कि कस्तूरबा को विवाह करते जोड़ा कि हिस्ट्री पढ़ु जोड़ा चंपारण आंदोलन खेड़ा आंदोलन यह सब जिन तुम कौन हिस्ट्री प्रथम जोड़ा कि प्रथम अध्याय जोड़ा कि तुम सब पढ़ से तुम जो फ्रीडम फाइटर उपर कि कौन सब जिन पढ़ किंतु एवं पढ़िया कौन जोड़ा कि प्राथमिक शिक्षा कि सी कौ स्टेज रू कौ स्टेज प्राथमिक शिक्षा जोड़ा कि पढ़ी से विषय जोड़ा कौन ये टॉपिक पढ़ा एट दी हाई स्कूल। तो फास्ट आम जा महात्मा गांधी परिचय उपरक मैंने अबाउट द ऑथर एम.के. गांधी जोड़ा कि लिखिं तो कही मोहनदास करमचंद गांधी केते मसीह जन्मग्रहण करते 2 अक्टोबर 1859 मसीहा मरी के मसीह 30 जनवरी 1948 ଜାନୁଆରୀ 30 1948 ମସିହାରେ ଏମ୍.କେ. ଗାନ୍ଧୀ ଯୋଡ଼ା କ'ଣ ମରିଥିଲେ 2 ଅକ୍ଟୋବର 1869 ମସିହାରେ ଯେଉଁଟାକି ଜନ୍ମଗ୍ରହଣ କରିଥିଲେ। ତାହା ଦେଖୁଛି ୱାଜ୍ ଇଣ୍ଡିଆସ୍ ଗ୍ରେଟେଷ୍ଟ ଲିଡର ମହାତ୍ମା ଗାନ୍ଧୀ ଜଣେ କ'ଣ ଥିଲେ ଯେଉଁଟାକି ମହାନ ନେତା ଥିଲେ ଯେଉଁଟାକି ହୁ ଏମ୍ପ୍ଲଏଡ୍ ନନ୍ ଭାଓଲେନ୍ସ to lead the successful campaign of India's independence from British rule। କ'ଣ କହିଛି ହୁ ଏମ୍ପ୍ଲଏଡ୍ महात्मा गांधी क्या आपणाई नॉन भायोलेंस मीन्स अहिंसा नीति को जोड़ा कौन आपणाई कौन टू लीड द सक्सेसफुल कैंपेन फॉर इंडियंस इंडिपेंडेंस भारत को स्वाधीनता आने ब्रिटिश शासन भारत को स्वाधीनता आने महात्मा गांधी कौन जोड़ा कि गोटे अभियान आरंभ करते अभियान ना कौन नॉन भायोलेंस अहिंसा नीति एंड इन टर्न इंस्पायर्ड मूवमेंट फॉर सिविल राइट्स कौन पाई ना मानव मानकर जो अधिकार देते मानविकता जो अधिकार थिला से अधिकार गुड़ को ब्रिटिश मान छड़ाई आने जोड़ा कौन से कैंपेन आरंभ करते जोड़ा कि सिविल राइट्स बोली कहते नागरिक अधिकार एंड फ्रीडम एक्वालिटी वर्ल्ड आमर पृथ्वी को कौन पाए जोड़ा कि स्वाधीनता आने जोड़ा कि कैंपेन आरंभ करते अहिंसा नीति को। तो महात्मा गांधी का स्टोरी कौन था द स्टोरी ऑफ माय एक्सपेरिमेंट विथ ट्रुथ पुस्तक जोड़ा था ये पुस्तक जोड़ा कौन जीवन शैली लिखा था कौ पुस्तक द स्टोरी ऑफ माय एक्सपेरिमेंट विथ ट्रुथ आउ कौन लिखिते हिंदी स्वराज इंडियन होम रूल आर सम ऑफ द लीडिंग बुक्स ऑफ महात्मा गांधी द्वारा 3टा पुस्तक लिखिते गोटे हूँ कौन स्टोरी ऑफ माय एक्सपेरिमेंट विथ ट्रुथ हिंदी स्वराज इंडियन होम रूल 3टा पुस्तक जोड़ा कौन महात्मा गांधी द्वारा लिखाई किंतु मेन स्टोरी कौन था स्टोरी ऑफ माय एक्सपेरिमेंट विथ ट्रुथ। In the present extract, Gandhi focused on his life and learning at the high school। किंतु यही पाठरे कौन जोड़ा कि आधारित होइछि गांधी जी लाइफस्टाइल को टाइप थिला इन द एर्लियर एजुकेशन प्राथमिक शिक्षा ये थिला अबाउट द ऑथर विषय देन अब टॉपिक को जीवाला मुझे कहि दोछि एटा मत परीक्षा पचारे होला लीड एंड As you all know, आम समस्त जानू महात्मा गांधी born in 1869 was one of the tallest leaders of the world। महात्मा गांधी कौन थे वन ऑफ द टॉलेस्ट लीडर ऑफ द वर्ल्ड वर्ल्ड जोटा कि कौन दक्ष नेता महान नेता थे टाणा नेता बोली कहीपर ही वाज द ग्रेटेस्ट ऑफ आवर इंडिपेंडेंस ही वाज द ग्रेटेस्ट ऑफ आवर इंडिपेंडेंस मूवमेंट भारत को स्वाधीनता आने जोटा कौन महात्मा गांधी कले बड़े कौशल कौन चेष्टा करते कौन होता he is popularly called the father of nation से कौन होते महात्मा गांधी को जातिर पिता रूपे जोड़ा कौन परिचित दिया जाई फादर ऑफ आवर नेशन बट बिफोर ही बिकम द महात्मा इन हिज लाटर लाइफ से महात्मा केबे उत्पत्ति पाई गांधी जी बिफोर ही बिकम द महात्मा ग्रेट सोल इन हिज लाटर लाइफ परवर्ती समय जोड़ा कि से कौन
ମହାତ୍ମା ରୂପେ ଯୋଉଟା କ'ଣ ପରିଚିତ ହୋଇପାରିଥିଲେ। ଯେତେବେଳେ କ'ଣ ଇଣ୍ଡିପେଣ୍ଡେନ୍ସ ମିଳିଗଲା ଆମର କଣ୍ଟ୍ରିକୁ, ସେ ତାପରେ ପରେ ସେ କ'ଣ ଯୋଉଟାକି ଲାଟର ଲାଇଫ୍ ସେ କ'ଣ ହେଇଗଲେ ମହାତ୍ମା ଆଖ୍ୟା ପାଇଥିଲେ। ବଟ୍ ବିଫୋର୍ ହି ବିକେମ୍, ପରବର୍ତ୍ତୀ ସମୟ ପୂର୍ବରୁ ଯୋଉଟା କ'ଣ ସେ ମହାତ୍ମା ଯୋଉଟାକି ଆଖ୍ୟା ପାଇଯାଇଥିଲେ, ମାନେ ଯୋଉଟା କ'ଣ ଭାରତକୁ ଇଣ୍ଡିପେଣ୍ଡେନ୍ସ ନ ଆଣିବା ପୂର୍ବରୁ ସେ କ'ଣ ଯୋଉଟାକି ମହାତ୍ମା ଆଖ୍ୟା ଯୋଉଟାକି କ'ଣ ତାକୁ ଲୋକମାନେ ଦେଇ ଦେଇଥିଲେ, ଯେହେତୁ ସେ ଇଣ୍ଡିପେଣ୍ଡେନ୍ସ ପାଇଁ ସଂଗ୍ରାମ କରୁଥିଲେ ହେଲା। ଗାନ୍ଧିଜୀ ରିସିଭଡ୍ ହିଜ୍ early education at ରାଜକୋଟ ହାଇସ୍କୁଲ ଇନ୍ ରାଜକୋଟ ଇନ୍ ଦ ଷ୍ଟେଟ୍ ଅଫ୍ ଗୁଜୁରାଟ। ଗାନ୍ଧିଜୀ ତାଙ୍କର ଏର୍ଲି ଏଜୁକେସନ୍ କୋଉଠି କରିଥିଲେ? ଆଉ ରାଜକୋଟ ଇଂଲିଶ ହାଇସ୍କୁଲ, ମାନେ ପ୍ରାଥମିକ ଶିକ୍ଷା ଯୋଉଟାକି 1ରୁ 5 ଯୋଉଟା କହୁଛନ୍ତି, କୋଉଠି କରିଥିଲେ? ରାଜକୋଟ ଇଂଲିଶ ସ୍କୁଲରେ। ସେଇଟା କୋଉଠି ଅଛି? ରାଜକୋଟାରେ। କ'ଣ ଇନ୍ ଦ ଷ୍ଟେଟ୍ ଅଫ୍ ଗୁଜୁରାଟ, ଗୁଜୁରାଟର ରାଜକୋଟ ଠାରେ ରାଜକୋଟ ହାଇସ୍କୁଲରେ ଯୋଉଟା କ'ଣ ଇଂଲିଶ ସ୍କୁଲରେ ତାଙ୍କର ଏର୍ଲି ଏଜୁକେସନ୍ ଗ୍ରହଣ କରିଥିଲେ ମହାତ୍ମା ଗାନ୍ଧୀ। ଲାଟର ଇଟ୍ ବିକେମ୍ ଏ ଫୁଲି ପ୍ଲେଜଡ୍ ହାଇସ୍କୁଲ, ପରବର୍ତ୍ତୀ ସମୟରେ ଫୁଲି ପ୍ଲେଜଡ୍ ମିନ୍ସ କ'ଣ ପୂର୍ଣ୍ଣ ବିକଶିତ ହେଇଗଲା। ତ ରାଜକୋଟ ଇଂଲିଶ ସ୍କୁଲଟା ସେ କ'ଣ ହାଇସ୍କୁଲରେ କନଭର୍ଜନ ହେଇଗଲା ହେଲା, କନଭର୍ଟ ହେଇଗଲା ଆଣ୍ଡ ବିକେମ୍ ଟୁ ବି ନନ୍ ଏଜ୍ ରାଜକୋଟ ହାଇସ୍କୁଲ ବୋଲି କହିଲା। ତ କନଭର୍ଟ ହେଇଗଲା, ତାକୁ କ'ଣ ନାଁ ଦିଆଗଲା? ରାଜକୋଟ ଇଂଲିଶ ସ୍କୁଲ ବଦଳରେ ରାଜକୋଟ ହାଇସ୍କୁଲ ଯୋଉଟାକି ନାମ ଦିଆଗଲା। ଗାନ୍ଧୀ ମେଟ୍ରିକୁଲେଟେଡ୍ ଫ୍ରମ୍ ଦିସ୍ ସ୍କୁଲ ଇନ୍ 1887 ଆଟ୍ ଦ ଏଜ୍ ଅଫ୍ 18। ଗାନ୍ଧିଜୀ କେବେ ମେଟ୍ରିକୁଲେସନ୍ ପାସ୍ କରିଥିଲେ? 1887 ମସିହାରେ। କେତେ ବର୍ଷ ବୟସରେ? 18 ବର୍ଷ ବୟସରେ ଯୋଉଟା କ'ଣ ମେଟ୍ରିକୁଲେସନ୍ ପାସ୍ କରିଥିଲେ। ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଇନ୍ 1947 ଆୱାର ସ୍କୁଲ ଇଜ୍ ରିନେମ୍ଡ ମୋହନ ଦାସ ଗାନ୍ଧୀ ହାଇସ୍କୁଲ ଯୋଉଟା କନଭର୍ଟ ହେଲା। ଯେଉଁ ରାଜକୋଟ ଇଂଲିଶ ସ୍କୁଲଟା ପ୍ରଥମେ ଥିଲା ପ୍ରାଇମେରୀ ଏଜୁକେସନ୍, ତାପରେ ରାଜକୋଟ ହାଇସ୍କୁଲ ହେଲା। ତାପରେ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ପାଇଗଲା ଭାରତ, ତ ରାଜକୋଟ ହାଇସ୍କୁଲଟା କାହିଁକି କନଭର୍ଟ ହେଇଗଲା? ମୋହନ ଦାସ ଗାନ୍ଧୀ ହାଇସ୍କୁଲ। ଯେଉଁପାଇଁ ତା କ'ଣ ପାଇଁ କନଭର୍ଟ ହେଲା? କାରଣ ଇନ୍ ଅନର୍ ଅଫ୍ ଦି ଫାଦର ଅଫ୍ ଦ ନେସନ୍। ଯେହେତୁ ମହାତ୍ମା ଗାନ୍ଧୀ ସେଇ ସ୍କୁଲର ଷ୍ଟୁଡେଣ୍ଟ ଥିଲେ, ତ ତାଙ୍କେ କ'ଣ କରିଥିଲେ? ଯେତେବେଳେ ଇଣ୍ଡିପେଣ୍ଡେନ୍ସ ଆଣି ଦେଇଥିଲେ, ଯେହେତୁ କ'ଣ ସେ ଗୋଟେ ମହାନ ନେତା ରୂପେ ପରିଚିତ ହେଇଗଲେ, ତାପରେ କ'ଣ ହେଲା? ତାଙ୍କ ସ୍କୁଲ ନାଁ ଚେଞ୍ଜ କରିଦେଲେ। କ'ଣ କନଭର୍ଟ କଲେ? ମୋହନ ଦାସ ଗାନ୍ଧୀ ହାଇ ସ୍କୁଲ। ଯେଉଁଟାକି ଫାଦର ଅଫ୍ ନେସନ୍, ଜାତିର ପିତା ରୂପେ ପରିଚିତ ହେଇଗଲା। According to several accounts, Gandhi was not so brilliant as a student. କିନ୍ତୁ ତଥ୍ୟ ଯଦି ଦେଖିବା ହେଲେ ବିଭିନ୍ନ ପ୍ରକାର ଯେତେବେଳେ ତଥ୍ୟ ସଂଗ୍ରହ କରାଗଲା, ଗାନ୍ଧିଜୀ ୱାଜ୍ ନଟ୍ ଏ ସୋ ବ୍ରିଲିଆଣ୍ଟ। ଗାନ୍ଧିଜୀ କ'ଣ ଯୋଉଟାକି ବ୍ରିଲିଆଣ୍ଟ ନଥିଲେ, ଷ୍ଟୁଡେଣ୍ଟ ମାନଙ୍କ ଭିତରେ ସେତେ ମଧ୍ୟ ଟ୍ୟାଲେଣ୍ଟେଡ୍ ପର୍ସନ୍ ନଥିଲେ ହେଲା। ହି ୱାଜ୍ ନଟେଡ୍ ଟୁ ବି ଗୁଡ୍ ଏଟ୍ ଇଂଲିଶ, ଫେୟାର ଇନ୍ ଆରିଥମେଟିକ୍ସ, ୱିକ୍ ଇନ୍ ଜିଓଗ୍ରାଫି। ସେ ଭଲ କାହିଁକି ଥିଲେ? ଇଂଲିଶରେ ବହୁତ ଭଲ କରିଥିଲେ ଆଣ୍ଡ ଫେୟାର ଇନ୍ ଆରିଥମେଟିକ୍ ତାଙ୍କୁ ଯୋଉଟା କ'ଣ ପସନ୍ଦ ଲାଗୁଥିଲା। ଆଉ ସବୁଠାରୁ ୱିକ୍ ସବଜେକ୍ଟ ତାଙ୍କର କ'ଣ ଥିଲା? ଜିଓଗ୍ରାଫି। ଗୁଡ୍ ଇନ୍ କଣ୍ଡକ୍ଟ ଆଣ୍ଡ ବ୍ୟାଡ୍ ଇନ୍ ହ୍ୟାଣ୍ଡରାଇଟିଂ। କଣ୍ଡକ୍ଟ ମିନ୍ସ କ'ଣ? ବ୍ୟବହାର। ତ ଲୋକମାନଙ୍କ ପ୍ରତି ଯେ ବ୍ୟବହାର ଟିକେ ଭଲ ରହୁଥିଲେ, ମାନେ ଭଲ ପ୍ରଦର୍ଶନ କରୁଥିଲେ, ଲୋକମାନଙ୍କ ଯେଉଁ ବ୍ୟବହାର କେଉଁ ଟାଇପ୍ର କରିବା ସେ ଜାଣିଥିଲେ ଠିକ୍ ଠାକ୍। ଆଉ ତାଙ୍କର ହ୍ୟାଣ୍ଡରାଇଟିଂ ସବୁଠାରୁ କ'ଣ ଯୋଉଟାକି କଦର୍ଯ୍ୟ ଥିଲା, ମାନେ ଟିକେ ବି ଭଲ ବି ନଥିଲା। ଦୋ ହି ଡିଡ୍ ନଟ୍ ହ୍ୟାଭ୍ ଏନ୍ ହାଇ ରିଗାର୍ଡେଡ୍ ଫର୍ ହିଜ୍ ଏବିଲିଟି, ହି ୱାଜ୍ ଏଷ୍ଟୋନାଇଜ୍ ୱେନେଭର୍ ହି ୱନ୍ ପ୍ରାଇଜେସ୍ ଇନ୍ ସ୍କଲାରସିପ୍। ତାଙ୍କ ଯେଉଁ ଦକ୍ଷତା ଅନୁସାରେ ସେମାନେ କ'ଣ କୌଣସି ସ୍କଲାରସିପ୍ ପାଇବା ପାଇଁ ମଧ୍ୟ ଯୋଗ୍ୟ ହୋଇପାରୁନଥିଲେ, କିନ୍ତୁ ତାଙ୍କୁ ସ୍କଲାରସିପ୍ ମିଳୁଥିଲା। ତାହା ଦେଖି କ'ଣ ଯୋଉଟାକି ସେ ଗାନ୍ଧିଜୀ ପୁରା ଆଶ୍ଚର୍ଯ୍ୟ ହେଇଯାଉଥିଲେ। ଏବେ ସେ କହିଛି ଦୋ ହି ଡିଡ୍ ନଟ୍ ହ୍ୟାଭ୍ ଏନ୍ ହାଇ ରିଗାର୍ଡେଡ୍ ଫର୍ ହିଜ୍ ଏବିଲିଟି, ତାଙ୍କ ଦକ୍ଷତା ଅନୁସାରେ ସେ କିଛି ପାଇବା ପାଇଁ ଯୋଗ୍ୟ ନଥିଲେ, କିନ୍ତୁ ହି ୱାଜ୍ ଆଷ୍ଟୋନାଇଜ୍, କିନ୍ତୁ ସେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ୱେନେଭର୍ ହି ୱନ୍ ପ୍ରାଇଜେସ୍ ଇନ୍ ସ୍କଲାରସିପ୍, ଯେତେବେଳେ ସ୍କୁଲରୁ କିଛି ପୁରସ୍କାର ପାଆନ୍ତି ଆଉ କ'ଣ ସ୍କଲାରସିପ୍ ପାଆନ୍ତି। ତ ଏ କବିତାଟି କାହା ଦ୍ୱାରା ଆଧାରିତ? ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। କାହା ଦ୍ୱାରା ଆଧାରିତ ହେଉଛି? ନା ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ରେ ଗାନ୍ଧିଜୀଙ୍କ କବିତାଟି ଯୋଉଟା କ'ଣ ଆଧାରିତ ହେଉଛି। ଅଟୋବାୟୋଗ୍ରାଫି ମିନ୍ସ ନିଜ ଜୀବନକୁ ଯିଏ ନିଜେ ଯୋଉଟାକି ପରିପ୍ରକାଶ କଲେ ତାକୁ ଅଟୋବାୟୋଗ୍ରାଫି। ବାୟୋଗ୍ରାଫି ମିନ୍ସ ନିଜ ଜୀବନକୁ ଆଉ ଜଣେ ଯଦି ପରିପ୍ରକାଶ କରୁଛି ତାକୁ କ'ଣ କହୁଛି? ବାୟୋଗ୍ରାଫି। ତ ଏଇଟା ଗାନ୍ଧିଜୀ ନିଜ ଜୀବନ କ'ଣ ନିଜେ ଯୋଉଟାକି ପ୍ରକାଶିତ କରିଥିଲେ, ସେବେ ତାକୁ କହୁଛି ଅଟୋବାୟୋଗ୍ରାଫି ନାଁ ଦେଇଥିଲେ, ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ତ ଏବେ ଯିବା କ'ଣ କବିତାଟି ଯୋଉଟାକି ପଢ଼ିବା। ତ ଫାର୍ଷ୍ଟ ଆମେ କ'ଣ କହୁଛି? କହିଛି ଆଇ ୱାଜ୍ ନଟ୍ ରିଗାର୍ଡେଡ୍ ଏଜ୍ ଏ ଫୁଲ୍ ଏଟ୍ ଦ ହାଇ ସ୍କୁଲ। କହିଛି
I was not regarded as a fool at the high school. ହାଇସ୍କୁଲ ମଧ୍ୟରେ ମୁଁ ମଧ୍ୟ ଏତେ କ'ଣ ଯେଉଁଟାକି ଜଣାଶୁଣା ବକା ଭାବରେ ଜଣାଶୁଣା ନଥିଲି, ଟିକେ ଚାଲାକ ଥିଲି। I always enjoyed the affection of my teacher. I always enjoyed ଗାନ୍ଧିଜୀ କେତେବେଳେ ଉପଭୋଗ କରିଥିଲେ, ଯେତେବେଳେ କ'ଣ ତାଙ୍କ ଟିଚରମାନଙ୍କ ଯେଉଁ ସ୍ନେହ ତାଙ୍କୁ ଯେଉଁଟା କ'ଣ ସବୁବେଳେ ଉପଭୋଗ କରିବାକୁ ଦେଉଥିଲା। ତାପରେ କହୁଛି ସାର୍ଟିଫିକେଟ୍ ଅଫ୍ ପ୍ରୋଗ୍ରେସ୍ ଆଣ୍ଡ କ୍ୟାରେକ୍ଟର ୟୁଜ୍ଡ ଟୁ ବି ସେଣ୍ଡ ଟୁ ଦ ପ୍ୟାରେଣ୍ଟସ୍ ଏଭ୍ରିୱାନ୍। ଆମ ସମୟରେ କ'ଣ କରୁଥିଲେ, ଯେତେବେଳେ ଆମେ କିଛି ବି ଏକ୍ଜାମ୍ ଦେଉ, ହାପିଏଲ୍ କି ଫୁଲ୍ ଏକ୍ଜାମ୍ ଦେଉ, ଆମର କ'ଣ ମିଳୁଛି, ଆମକୁ ଯେଉଁଟା କ'ଣ ପ୍ରୋଗ୍ରେସ୍ ରିପୋର୍ଟ ମିଳୁଥିଲା। କିନ୍ତୁ ତାଙ୍କ ସମୟରେ କ'ଣ ମିଳୁଥିଲା, କ୍ୟାରେକ୍ଟର ସାର୍ଟିଫିକେଟ୍ ପ୍ରୋଗ୍ରେସ୍ ମିଳୁଥିଲେ, ଆଉ କ'ଣ ପ୍ରୋଗ୍ରେସ୍ ରିପୋର୍ଟ ମଧ୍ୟ ମିଳୁଥିଲେ। ମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ୱିଥ୍ ପ୍ରୋଗ୍ରେସ୍ ସାର୍ଟିଫିକେଟ୍ ଦୁଇଟା ଯାକ କ'ଣ ଯେଉଁଟାକି ଡାଇରେକ୍ଟ କେଉଁଠି ପହଞ୍ଚା ଯାଉଥିଲା, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ପାଖକୁ, ଯେଉଁଟା କ'ଣ ଡାଇରେକ୍ଟ ନିଜେ ନେଇ ଟିଚର୍ ମାନେ ଯେଉଁଟାକି ଦେଉଥିଲେ। ମାନେ ଯେଉଁଟାକି କୌଣସି ଗୋଟେ ପିଅନ୍ ହାତରେ ଯେଉଁଟା କ'ଣ ପ୍ରତ୍ୟେକ ଘରକୁ ତାଙ୍କର ପ୍ରୋଗ୍ରେସ୍ ରିପୋର୍ଟ ଆଉ କ'ଣ କ୍ୟାରେକ୍ଟର ସାର୍ଟିଫିକେଟ୍ ପଠାଇ ଦିଆଯାଉଥିଲା। କିନ୍ତୁ ଏବେର ସିଷ୍ଟମ୍ କ'ଣ, ପିଲାମାନଙ୍କୁ ପ୍ରୋଗ୍ରେସ୍ ରିପୋର୍ଟ ଦିଆଯାଉଛି, ସେମାନେ କ'ଣ କରନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଦେଖାଉଛନ୍ତି। କିନ୍ତୁ ତାଙ୍କ ସମୟରେ କ'ଣ ଅଲ୍ଟା ଥିଲା। ତାପରେ କହିଛି ଆଇ ନେଭର ହେଡ୍ ଏ ବ୍ୟାଡ୍ ସାର୍ଟିଫିକେଟ୍। ଆଇ ସବୁ କାହାକୁ ଇଣ୍ଡିକେଟ୍ କରିଛି, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ତାଙ୍କ ଜୀବନ କାଳରେ କେବେ ମଧ୍ୟ ଯେଉଁଟା କ'ଣ ତାଙ୍କ ସାର୍ଟିଫିକେଟ୍, ବ୍ୟାଡ୍ ସାର୍ଟିଫିକେଟ୍ ମିନ୍ସ କେବେ ମଧ୍ୟ କ'ଣ ଖରାପ ସାର୍ଟିଫିକେଟ୍ ନଥିଲା। ଇନଫ୍ୟାକ୍ଟ ବାସ୍ତବରେ I have won prizes after I pass out of the second standard. I have won prizes କ'ଣ ଯେଉଁଟାକି ପ୍ରାଇଜ୍ ପାଇବାକୁ ଆରମ୍ଭ କଲେ ଆଫ୍ଟର ଆଇ ପାସ୍ଡ ଆଉଟ୍ ଆଟ୍ ଦ ସେକେଣ୍ଡ ଷ୍ଟାଣ୍ଡାର୍ଡ଼। ଯେତେବେଳେ ଗାନ୍ଧିଜୀ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ପାସ୍ ଆଉଟ୍ ହେଇଗଲେ, ତ ଗାନ୍ଧିଜୀକୁ କ'ଣ ମିଳିବାକୁ ଷ୍ଟାର୍ଟ କଲା, ପ୍ରାଇଜ୍ ଯେଉଁଟା କ'ଣ ଗାନ୍ଧିଜୀ ପାଇବାକୁ ଷ୍ଟାର୍ଟ ହେଇଗଲା, ମାନେ ପାଇବାକୁ ଆରମ୍ଭ ହେଲା ସେକେଣ୍ଡ ଷ୍ଟାଣ୍ଡାର୍ଡ଼। କେଉଁ ଷ୍ଟାଣ୍ଡାର୍ଡ଼ରେ ଗାନ୍ଧିଜୀ ପ୍ରାଇଜ୍ ଆରମ୍ଭ କରିଥିଲେ, ପାଇବାକୁ ଆରମ୍ଭ କରିଥିଲେ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ହେଲା। କହିଛି ଇନ୍ ଦ 5th and 6th I obtained scholarship of ₹410। କ'ଣ କହିଛି, 5th ଷ୍ଟାଣ୍ଡାର୍ଡ଼ରେ କେତେ ସ୍କଲାରସିପ୍ ପାଇଥିଲେ, 4 ଟଙ୍କା। 6th ଷ୍ଟାଣ୍ଡାର୍ଡ଼ରେ 10 ଟଙ୍କା, ଯେଉଁଟା କ'ଣ ଗାନ୍ଧିଜୀ ସ୍କଲାରସିପ୍ ପାଇଥିଲେ ହେଲା। 5th ଷ୍ଟାଣ୍ଡାର୍ଡ଼ରେ 4 ଟଙ୍କା, 6th ଷ୍ଟାଣ୍ଡାର୍ଡ଼ରେ କେତେ, 10 ଟଙ୍କା, ଯେଉଁଟା କ'ଣ ସ୍କଲାରସିପ୍ ପାଇଥିଲେ ମହାତ୍ମା ଗାନ୍ଧୀ। Till an achievement for which I have thanked to good luck more than my merit। କି ସବୁବେଳେ କାହାକୁ ଧନ୍ୟବାଦ ଦେଉଥିଲେ, ତାର ମେରିଟ୍ ମାନେ ତୋର, ଯେହେତୁ ସେ କ'ଣ ଭାବୁଥିଲେ, ମୁଁ ଏ ସବୁ ସ୍କଲାରସିପ୍ ଆଉ କ'ଣ ପ୍ରାଇଜେସ୍ ପାଇବା ଯୋଗ୍ୟ ନୁହେଁ ବୋଲି ଗାନ୍ଧୀ ସବୁବେଳେ ଭାବୁଥିଲେ। ସେଥିପାଇଁ ସେ କାହାକୁ ଧନ୍ୟବାଦ ଦେଉଥିଲେ, ଅଛି ରେସ୍ପେକ୍ଟିଭଲି ଆନ୍ ଆଚିଭମେଣ୍ଟ ଫର୍ ୱିଚ୍ ଆଇ ହାଭ୍ ଥ୍ୟାଙ୍କ ଟୁ ଗଡ୍। ଭଗବାନଙ୍କୁ ସବୁବେଳେ କ'ଣ ଗୁଡ୍ ମାନେ ଯେଉଁଟାକି ଭଗବାନ ସବୁବେଳେ ଧନ୍ୟବାଦ ଦେଉଥିଲେ, ଯେହେତୁ କ'ଣ ଏହା ମୋର କ'ଣ ମେରିଟ୍ ମିନ୍ସ ମୋର ସବୁବେଳେ ଏହା ଗୋଟେ ଭାଗ୍ୟ, ଭଗବାନଙ୍କ ଯେହେତୁ ଆଶୀର୍ବାଦ ସଦୃଶ, ସେଥିପାଇଁ କ'ଣ ମୁଁ ଯେଉଁ ଜିନିଷ ଗୁଡ଼ିକ ପାଇପାରିଛି। କିନ୍ତୁ ମୋ ଦକ୍ଷତା ଅନୁସାରେ ଯେଉଁଟା କ'ଣ ପାଇବା ପାଇଁ ଯୋଗ୍ୟ ନାହିଁ ବୋଲି ସେ ନିଜକୁ ମନେ କରୁଥିଲି। କିନ୍ତୁ ଭଗବାନ ଯେହେତୁ ଆଶୀର୍ବାଦ ଅଛି, ମୁଁ ସବୁ ଜିନିଷ ଯାକ କ'ଣ ଯେଉଁଟାକି ମୁଁ ପାଇଯିବି, ମୋର୍ ଦେନ୍ ମାଇ ଏବିଲିଟି, ମୋର୍ ମାଇ ମେରିଟ୍, ମୋ ମେରିଟ୍ ହିସାବରେ ଯେଉଁଟା କ'ଣ ପାଉଛି, ଯେହେତୁ କ'ଣ ଭଗବାନଙ୍କର ଆଶୀର୍ବାଦ ଅଛି, ଗଡ୍ ଗ୍ରେସ୍ ଅଛି। କହୁଛି ମାଇ ଓନ୍ ରିକଲେକ୍ସନ୍ ଇଜ୍ ଦ୍ୟାଟ୍ ଆଇ ଡିଡ୍ ନଟ୍ ହାଭ୍ ଏନ୍ ହାଇ ରିଗାର୍ଡେଡ୍ ଫର୍ ମାଇ ଏବିଲିଟିଜ୍। ତାପରେ ସେ ଜିନିଷଟା କହୁଛି ଯେ ରିକଲେକ୍ସନ୍ ମିନ୍ସ ସ୍ମୃତି, ମନେ ପଡ଼ିବା, ଯେଉଁଟା କୁହାଯାଉଛି। ଏଇସବୁ ଯେତେ ଜିନିଷ ଗୁଡ଼ିକ ମନେ ପଡ଼ିଯାଉଛି, ମୁଁ ସବୁବେଳେ ଭାବୁଛି ଯେ କ'ଣ ମୋର ଦକ୍ଷତା ନଥାଇ ମଧ୍ୟ ମୁଁ ସବୁ ଜିନିଷ ଗୁଡ଼ିକ ମୋର ସ୍କୁଲ ଲାଇଫ୍ ଯେଉଁଟାକି ଆଚିଭମେଣ୍ଟ କରିଦେଇଛି, ସ୍କଲାରସିପ୍ ହଉ କି ପ୍ରାଇଜେସ୍ ହଉ। ଆଇ ୟୁଜ୍ ଟୁ ବି ଏଷ୍ଟୋନାଇଜ୍ ୱେନ୍ ଏଭର୍ ଆଇ ୱାନ୍ ପ୍ରାଇଜ୍ ଇନ୍ ସ୍କଲାରସିପ୍। ଯେତେବେଳେ ମୁଁ ପ୍ରାଇଜ୍ ଆଉ ସ୍କଲାରସିପ୍ ପାଉଛି, ମୁଁ ଯେଉଁଟା କ'ଣ ଆଶ୍ଚର୍ଯ୍ୟ ହେଇଯାଉଛି। ଆଇ ୟୁଜ୍ ଟୁ ବି ଏଷ୍ଟୋନାଇଜ୍ ବଟ୍ ଆଇ ଭେରି ଜେଲିୟସଲି ଗାଇଡେଡ୍ ମାଇ କ୍ୟାରେକ୍ଟର। ଆଉ ସବୁବେଳେ ମୁଁ ଚେଷ୍ଟା କ'ଣ କରିଛି, ମୋ ଯେଉଁ କ୍ୟାରେକ୍ଟରକୁ ସବୁବେଳେ କ'ଣ ଯେଉଁଟାକି ଗାଇଡେଡ୍ କରିଛି, ମାନେ ମୋ ଚରିତ୍ରକୁ ଠିକ୍ ଭାବରେ ଯେଉଁଟା କ'ଣ ସଜାଡ଼ି ନେଉଛି, ଯେମିତି ଦିନ କ୍ୟାରେକ୍ଟରରେ କେବେ ମଧ୍ୟ କ'ଣ ଯେଉଁଟାକି ଟିକେ ମଧ୍ୟ ଆଞ୍ଚ ନ ଆସେ, କିଛି ଦାଗ ନ ଲାଗୁ। ଦ ଲିଷ୍ଟ ଲିଟିଲ୍ ବ୍ଲିମ୍ସ ଡ୍ରୁ ଟିୟର୍ସ ଫର୍ ମାଇ ଆଇସ୍। କହିଛି ଦ ଲିଷ୍ଟ ଲିଟିଲ୍ ବ୍ଲେମିସ୍ ମିନ୍ସ ଭୁଲ, ଡ୍ରୁ ଟିୟର୍ସ ଫର୍ ମାଇ ଆଇସ୍, ମୋର ଟିକେ ଭୁଲ ପାଇ ମୋର ଆଖିରୁ ଯେଉଁଟା କ'ଣ ଲୁହ ଗଡ଼େଇଦେଲା, ମାନେ ଲୁହ ଖସି ଆସିଲା। କେଉଁଥିପାଇଁ, ଯେଉଁଟାକି କହିଛି ୱେନ୍ ଆଇ ମେରିଟେଡ୍ ଅର୍ ସେମ୍ ଟୁ ଦ ଟିଚର୍ ଟୁ ମେରିଟ୍ ଏ ରିବକ୍ ଇଟ୍ ୱାଜ୍ ଅନବେରେବଲ୍ ଫର୍ ମି। କେଉଁଥିପାଇଁ ଏବେ ଗାନ୍ଧିଜୀ ଯେଉଁଟାକି ଆଖିରୁ ଲୁହ ଗଡ଼ାଇଥିଲେ, ନା ଗାନ୍ଧିଜୀଙ୍କର କିଛି ଭୁଲ କାରଣ ଯୋଗୁଁରୁ, କିଛି ଭୁଲ ଯେଉଁଟା କ'ଣ କାମ ଯୋଗୁଁରୁ, ଯେହେତୁ ତାକୁ କ'ଣ ଟିଚର୍ ଗାଳି ଦେଇଛନ୍ତି, ସେ ଗାଳିଟି କ'ଣ ଯେଉଁଟାକି ଗାନ୍ଧିଜୀ କ'ଣ ସହ୍ୟ ନ କରିପାରି ଯେଉଁଟା କ'ଣ ଆଖିରୁ ଲୁହ ଗୁଡ଼ିକ ଯେଉଁଟା କ'ଣ ଧରି, ମାନେ ଯେଉଁଟାକି ଭୟ ଦେଉଛନ୍ତି। ସେବା କହିଛି ଲିଷ୍ଟ
least little blames, drew tears from my eyes when I merited or seemed to the character or merit a rebuke ଯେତେବେଳେ ଗାଳି ଦେଲେ rebuke means ଗାଳି ଦେବା it was unbearable for me ଯେଉଁଟା କ'ଣ ମୋ ପାଇଁ ସହ୍ୟ ହୋଇପାରିଲା ନାହିଁ। I remember having once received a corporal punishment. I remember having once received a corporal punishment. ଟିଚର ଗାଳି ଦେଇ ମଧ୍ୟ ଯେଉଁଟା କ'ଣ ତାକୁ ସହ୍ୟ କରିପାରିନଥିଲେ ମହାତ୍ମା ଗାନ୍ଧୀ ଯେହେତୁ କ'ଣ ସହ୍ୟ ନ କରିପାରି ଆଖିରୁ କିଛି କ'ଣ ଲୁହ ଗୁଡ଼ିକ ଯେଉଁଟାକି କ'ଣ ଗଡ଼େଇ ଦେଇଥିଲେ ଏଗେନ୍ ତାଙ୍କୁ କ'ଣ କରିଥିଲେ ଆଉ କିଛି କର୍ପୋରାଲ ପନିସମେଣ୍ଟ ଯେଉଁଟାକି ଦେଇଥିଲେ ମାନେ ମାଡ଼ ମାରି ଯେଉଁଟାକି ଦଣ୍ଡ ଦେବା ବୋଲି କୁହାହେଉଛି ତାକୁ ପିଟିଥିଲେ ପିଟିକି ତାକୁ କ'ଣ କରିଥିଲେ ଆଗେନ୍ ତାକୁ କିଛି କ'ଣ ପନିସମେଣ୍ଟ ଦେଇଥିଲେ ତାକୁ ଅଛି କର୍ପୋରାଲ ପନିସମେଣ୍ଟ ମାଡ଼ ମାରି ଯେଉଁଟାକି ଦଣ୍ଡ ଦେବା ଯେଉଁଟାକି ଆଇ ରିମେମ୍ବର ଯେଉଁଟାକି ମୋର କ'ଣ ମନେ ପଡ଼ିଯାଉଛି ମହାତ୍ମା ଗାନ୍ଧୀ ତାଙ୍କର ଆତ୍ମଜୀବନ ଯେଉଁଟାକି ଲେଖିଥିଲେ ହେଲା। I did not so much mind the punishment as the fact that it was considered my reject. ଯେତେବେଳେ ସେ କର୍ପୋରାଲ ପନିସମେଣ୍ଟ ପାଇଥିଲେ ସେ ନିଜ କ'ଣ ଯେଉଁଟାକି ଭାଗ୍ୟକୁ ଯେଉଁଟାକି ନିନ୍ଦା ଦେଇଥିଲେ ଇଟ୍ ୱାଜ୍ କନସିଡର୍ଡ ମାଇ ରିଜେକ୍ଟ ଆମ ଦୁର୍ଭାଗ୍ୟ ଥିଲା ଯେଉଁଟାକି ମୁଁ କ'ଣ ଦଣ୍ଡ ପାଇଥିଲି। ଆଇ ୱେପ୍ଟ ପିଟିୟସଲି ସେ ସମୟରେ ସେ କ'ଣ କରିଥିଲେ ତା ଦଣ୍ଡ ପାଇଥିଲେ ଆଇ ୱେପ୍ଟ ପିଟିୟସଲି ମିନ୍ସ ହତାଶ ହେଇ କାନ୍ଦିବା ଯେଉଁଟାକି ନିରାଶ ହେଇ କାନ୍ଦିବା ସପୋଜ ଗୋଟେ ଲୋକ ଜଣଙ୍କୁ ଯେଉଁଟାକି ହାର୍ଟଲି ଲଭ୍ କରୁଛି ଯେତେବେଳେ କ'ଣ ତା ଲଭ୍ ଫେଲର ହେଇଯିବ ସେ କ'ଣ କରେ ପୁରା ନିରାଳାରେ ଯେଉଁଟାକି କ'ଣ ହତାଶ ହେଇ କାନ୍ଦୁଛି ସିମିଲାରଲି ଗାନ୍ଧିଜୀ କ'ଣ କିଛି କ'ଣ ଭୁଲ ନ କରି ଯେହେତୁ କ'ଣ ଟିଚରଟାକୁ ଗାଳି ଗଲେ ଯେ ଶୁଣିଥିଲେ ଆଉ କ'ଣ ସେ ତାକୁ କ'ଣ ଯେଉଁଟା କ'ଣ ବେଶୀ ବାଧିଥିଲା ଜିନିଷ ଗୁଡ଼ିକ ସେଥିପାଇଁ କ'ଣ କରିଥିଲେ ଗାନ୍ଧିଜୀ ପୁରା ନିରାଶ ହେଇ ଯେଉଁଟା କ'ଣ କାନ୍ଦୁଥିଲେ ଆଇ ୱେପ୍ଟ ପିଟିୟସ୍ ମିନ୍ସ ହତାଶ ହେଇ କାନ୍ଦିବା ଯେଉଁଟାକି ନିରାଶ ହେଇ କାନ୍ଦିବା। ଦ୍ୟାଟ୍ ୱାଜ୍ when I was in the first or second standard ଏହି ସମୟରେ କେତେବେଳେ ଘଟିଥିଲା ସେତେବେଳେ କ'ଣ କରୁଥିଲେ ମହାତ୍ମା ଗାନ୍ଧୀ ଫାର୍ଷ୍ଟ ଅର୍ ସେକେଣ୍ଡ ଷ୍ଟାଣ୍ଡାର୍ଡ ଯେଉଁଟା କଥା ଯାହା କହିଥିଲେ ହେଲା ଫାର୍ଷ୍ଟ ଅର୍ ସେକେଣ୍ଡ ଷ୍ଟାଣ୍ଡାର୍ଡ ଯେତେବେଳେ ପଢ଼ୁଥିଲେ ଏଇସବୁ ଜିନିଷ ଗୁଡ଼ିକ ତାଙ୍କର ଘଟିଯାଇଛି। ଆମେ କହୁଛୁ ଦେର୍ ୱାଜ୍ another such incident during the time when I was the seventh standard ପଢ଼ୁଥିବା ସମୟରେ ତାଙ୍କର ଆଉ ଗୋଟେ ଇନସିଡେଣ୍ଟ ଯେଉଁଟାକି ମହାତ୍ମା ଗାନ୍ଧୀଙ୍କର ଘଟିଛି। ଆମେ କହୁଛୁ ଦରାବେଜି ଇଜୁଲି ଜିମି ୱାଜ୍ ଦ ହେଡ୍ ମାଷ୍ଟର ତ ଦରାବେଜି ଇଜୁଲି ଜିମି କ'ଣ ଥିଲେ ଯେଉଁଟାକି ହେଡ୍ ମାଷ୍ଟର ଥିଲେ ତ ପରୀକ୍ଷାରେ ପଚାରିବ ହୁ ଇଜ୍ ଦ ହେଡ୍ ମାଷ୍ଟର ଆଟ୍ ଦ ଟାଇମ୍ ଅଫ୍ ଗାନ୍ଧୀ ତ କିଏ ଥିଲେ ତାଙ୍କର ଦରାବେଜି ଇଜୁଲି ଜିମି ସେ କ'ଣ ଥିଲେ ହି ୱାଜ୍ ପପୁଲାର ଏମଙ୍ଗ ଦ ବଏଜ୍ ବାଳକମାନଙ୍କ ଭିତରେ ଯେଉଁଟା କ'ଣ ସେ ପପୁଲାର ଥିଲେ ବା ଜନପ୍ରିୟ ଥିଲେ ଏଜ୍ ହି ୱାଜ୍ ଏ ଡିସିପ୍ଲିନର ଆଣ୍ଡ ଏ ମ୍ୟାନ୍ ଅଫ୍ ମେଥଡ଼ ଆଣ୍ଡ ଗୁଡ୍ ଟିଚର ବୋଲି ଥିଲେ। ତ ଦରାବେଜି ଇଜୁଲି ଜିମି କେଉଁ ଟାଇପ୍ର ଟିଚର ଥିଲେ ମାନେ ସମସ୍ତ ଟିଚର ଭିତରେ ଯେଉଁଟା କ'ଣ ପପୁଲାରଲି ଥିଲେ ଆଉ ସିଏ କ'ଣ ଥିଲେ ଯେଉଁଟାକି ଡିସିପ୍ଲିନ ମିନ୍ସ ଶୃଙ୍ଖଳିତ ଯେଉଁଟାକି ଶିକ୍ଷକ ଥିଲେ ମ୍ୟାନ୍ ଅଫ୍ ମେଥଡ଼ ମିନ୍ସ କ'ଣ ପୁରା ଅନୁଶାସିତ ଲୋକ ଥିଲେ ଏବଂ ଗୁଡ୍ ଟିଚର ମାନଙ୍କ ଭିତରେ ଯେଉଁଟା କ'ଣ ସବୁଠାରୁ ବେଷ୍ଟ ଟିଚର ଥିଲେ। ସେ କ'ଣ ମାଣ୍ଡାଟୋରି କରିଥିଲେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ହି ମ୍ୟାଡ୍ ଜିମ୍ନାଷ୍ଟିକ୍ ଆଣ୍ଡ କ୍ରିକେଟ୍ କମ୍ପଲସରି ଫର୍ ଦ ବଏଜ୍ ଅଫ୍ ଅପର ଷ୍ଟାଣ୍ଡାର୍ଡ ଯେଉଁମାନେ ଅପର ଷ୍ଟାଣ୍ଡାର୍ଡରେ ପଢ଼ନ୍ତି ମାନେ ଯେଉଁମାନେ କୁହାଯାଉଛି ହାଇସ୍କୁଲ ପିଲାମାନଙ୍କୁ ଯେଉଁମାନେ ହାଇସ୍କୁଲ ପିଲାମାନେ ଥିବେ ସେମାନଙ୍କୁ ଦୁଇଟା ଜିନିଷ ଯେଉଁଟାକି ମାଣ୍ଡାଟୋରି ରଖାଯାଇଥିଲା କ'ଣ ଗୋଟେ ହେଉଛି ଜିମ୍ନାଷ୍ଟିକ୍ କ୍ଲାସେସ୍ ଆଉ ଗୋଟେ କ୍ରିକେଟ୍। ଜିମ୍ନାଷ୍ଟିକ୍ କ୍ଲାସେସ୍ ମିନ୍ସ ଯେଉଁଟାକି କୁହାଯାଉଛି ତମର ବ୍ୟାୟାମ ହେଲା ଜିମ୍ନାଷ୍ଟିକ୍ କ୍ଲାସେସ୍ ମିନ୍ସ କ'ଣ ବ୍ୟାୟାମ କାର୍ଯ୍ୟ ଯେଉଁଟାକି ହେଉଛି ଆଉ ଗୋଟେ କ'ଣ କ୍ରିକେଟ୍ ତ ଦୁଇଟା କ୍ଲାସ୍ ଯେଉଁଟା କ'ଣ ସମସ୍ତଙ୍କ ପିଲାମାନଙ୍କ ପାଇଁ ଅପର ଷ୍ଟାଣ୍ଡାର୍ଡ ପିଲାମାନଙ୍କ ପାଇଁ ଯେଉଁଟାକି କମ୍ପଲସରି ରଖିଥିଲେ କି ହେଡ୍ ମାଷ୍ଟର ତାକୁ ଆଇ ଡିସଲାଇକ୍ଡ ବହୁତ ଆଇ ମିନ୍ସ ଗାନ୍ଧିଜୀ ଡିସଲାଇକ୍ଡ ମିନ୍ସ ପସନ୍ଦ କରିନଥିଲେ ମାନେ ଯେଉଁଟାକି ହୃଦୟରୁ ପସନ୍ଦ ନ କରିବେ ଯେଉଁଟାକି କୁହାଯାଉଛି ଡିସଲାଇକ୍ଡ ମାନେ ହୃଦୟରୁ ପସନ୍ଦ କରିନଥିଲେ ବହୁତ ଦୁଇଟା ଯାକୁ ମାନେ ଜିମ୍ନାଷ୍ଟିକ୍ କ୍ଲାସେସ୍କୁ ଆଉ କ୍ରିକେଟ୍ କ୍ଲାସେସ୍ ଏ ଦୁଇଟା ଯେଉଁଟା କ'ଣ ପସନ୍ଦ କରିନଥିଲେ ମହାତ୍ମା ଗାନ୍ଧୀ। ଆଇ ନେଭର ଟୁକ୍ ପାର୍ଟ ଇନ୍ ମାଇ ଏକ୍ସରସାଇଜ୍ କ୍ରିକେଟ୍ ଆଣ୍ଡ ଫୁଟବଲ୍ ଆଉ ବିଫୋର୍ ଦେ ୱେର୍ ମ୍ୟାଡ୍ ଅଫ୍ କମ୍ପଲସରି ଯେହେତୁ ବାଧ୍ୟ ଥିଲା ତ ଦୁଇଟା ଯାକ ସେ ପସନ୍ଦ କରିନଥିଲେ ତ ମାଇ ସାଇନେସ୍ ୱାଜ୍ ୱାନ୍ ଅଫ୍ ଦ ରିଜନ୍ ଫର୍ ଦ ଆଲଫନେସ୍ which I now see wrong. My shyness ମାନେ ମୋର ଯେଉଁ ଧାରଣା ଥିଲା ମାନେ କି ଧାରଣା ଥିଲା କ'ଣ was one of the reason for his aloneness which is I now see wrong ଏସବୁ ଜିନିଷ ଗୁଡ଼ିକ ଯେଉଁଟା କ'ଣ ଆମର କୋର୍ସ ଅଫ୍ ଷ୍ଟଡି ନାହିଁ ଯେଉଁଟା କ'ଣ ମହାତ୍ମା ଗାନ୍ଧୀ ଏଇଟା ତାଙ୍କର କ'ଣ ଯେଉଁଟାକି ବୋକାମି ଥିଲା ହେଲା। ଆଲଫନେସ୍ ମିନ୍ସ ଯେଉଁଟା କୁହାଯାଉଛି କ'ଣ ହୃଦୟରୁ ପସନ୍ଦ ନ କରିବା
ଯେହେତୁ ସେ ଉତ୍ତର ପସନ୍ଦ କରିପାରୁନଥିଲେ ଏ ଦୁଇଟା କ୍ଲାସେସ୍କୁ ଜିମ୍ନାଷ୍ଟିକ୍ ଆଣ୍ଡ କ'ଣ କ୍ରିକେଟକୁ ସେଇପାଇଁ ତାଙ୍କୁ କ'ଣ ଯେଉଁଟାକି ଲଜ୍ଜିତ ହେବାକୁ ପଡ଼ୁଥିଲା ପିଲାମାନଙ୍କ ଆଗରେ। ସାଇନେସ୍ ମିନ୍ସ ଲଜ୍ଜିତ ଅନୁଭବ ହେବା। ୱିନ୍ସ ଆଇ ନାଉ ସି ରଙ୍ଗ ଯେଉଁଟାକି କ'ଣ ଗାନ୍ଧିଜୀ ପରବର୍ତ୍ତୀ ସମୟ ଯେଉଁଟାକି କ'ଣ ରିଏଲାଇଜ୍ କରୁଥିଲେ ହେଲା, ଯେଉଁଟାକି ଭୁଲ ଭାବେ ଭାବୁଥିଲେ। ବର୍ତ୍ତମାନ ସମୟରେ ସେ ଭୁଲ ଭାବୁଥିଲେ, ପରବର୍ତ୍ତୀ ସମୟରେ ସେ ରିଏଲାଇଜ୍ ମଧ୍ୟ କରିଛନ୍ତି। ଆଇ ହ୍ୟାଡ୍ ଦେନ୍ ଦ ଫଲ୍ସ ନେସନ୍ ଯେଉଁଟାକି ଭୁଲ ଧାରଣା ଥିଲା ଦ୍ୟାଟ୍ ଜିମ୍ନାଷ୍ଟିକ୍ସ ହ୍ୟାଡ୍ ନଥିଙ୍ଗ ଟୁ ଡୁ ୱିଥ୍ ଏଜୁକେସନ୍। ସେ କ'ଣ ଭାବୁଥିଲେ ଯେ ଜିମ୍ନାଷ୍ଟିକ୍ କ୍ଲାସେସ୍ ଆଉ କ୍ରିକେଟରେ ଏ ଦୁଇଟା କ୍ଲାସେସ୍ କ'ଣ ଯେଉଁଟାକି ଆମର ଏଜୁକେସନ୍ ଗୋଟେ ପାଠ ନୁହେଁ ବୋଲି ସେ ଭାବୁଥିଲେ କି ମହାତ୍ମା ଗାନ୍ଧୀ। ଟୁଡେ ଆଇ ନୋ ଦ୍ୟାଟ୍ ଫିଜିକାଲ୍ ଟ୍ରେନିଂ should have much place in the circumference in the mental training. ଟୁଡେ ଆଜି ଯେଉଁଟାକି ଆଇ ନୋ ମୁଁ ଜାଣୁଛି ଯେ ଫିଜିକାଲ୍ ଟ୍ରେନିଂ should have much place in the circumference of the mental training. ଦ ଫିଜିକାଲ୍ ଟ୍ରେନିଂ ଯେଉଁ ଥିଲା ଯାହା ବି ହେଉଛି ଜିମ୍ନାଷ୍ଟିକ୍ କ୍ଲାସେସ୍ ହଉ କି କ୍ରିକେଟ୍ ହଉ ଏ ଜିନିଷ ଗୁଡ଼ା ଆମର ଯେଉଁଟା କ'ଣ ଫିଜିକାଲ୍ ଟ୍ରେନିଂ ଥିଲା, ଏହା ଆମର ଯେଉଁଟା କ'ଣ ପାଠ୍ୟକ୍ରମରେ ଥିଲା ଆକ୍ଚୁଆଲି। ସାର୍କୁଲମ୍ ମିନ୍ସ କ'ଣ ପାଠ୍ୟକ୍ରମ, ଯେଉଁଟାକି ପାଠ୍ୟକ୍ରମରେ ଗୋଟେ କ'ଣ ଯେଉଁଟାକି ପାଠ ବୋଲି ସେ ପରବର୍ତ୍ତୀ ସମୟରେ ଗାନ୍ଧିଜୀ କ'ଣ ରିଏଲାଇଜ୍ କରିଲେ ହେଲା। ସେ କହୁଛି ଟୁଡେ ଆଇ ନୋ ଦ୍ୟାଟ୍ ଫିଜିକାଲ୍ ଟ୍ରେନିଂ ସୁଡ୍ ହ୍ୟାଭ୍ ମଚ୍ ପ୍ଲେସ୍ ଇନ୍ ଦ ସାର୍କୁଲମ୍, ଯେଉଁଟାକି ଆମର ପାଠ୍ୟକ୍ରମ ଯେଉଁଟାକି ରେ ଆଧାରିତ କଦିଟା କ୍ଲାସେସ୍ ଜିମ୍ନାଷ୍ଟିକ୍ ଆଉ କ୍ରିକେଟ୍, ଯେଉଁଟାକି ମେଣ୍ଟାଲ୍ ଟ୍ରେନିଂ, ଯେଉଁଟାକି ଆମେ ମେଣ୍ଟାଲ୍ ଟ୍ରେନିଂ ପାଇବା ପାଇଁ ଆବଶ୍ୟକ, ଯେଉଁଟାକି ପଛେ ସେ ରିଏଲାଇଜ୍ କରିଥିଲେ। ଦେନ୍ 3 ନମ୍ବର କ'ଣ କହୁଛି, the reason for my dislike was my keen desire to serve as a nurse to my father. एक्चुअली गांधीजी କ'ଣ ପାଇଁ ଦୁଇଟା କ୍ଲାସ୍କୁ ଜଏନ୍ କରିବାକୁ ପସନ୍ଦ କରୁନଥିଲେ, ତ ରିଜନ୍ ଦେଇଥିଲା ରିଜନ୍ ଫର୍ ମାଇ ଡିସ୍ଲାଇକ୍ ଯେଉଁଟାକି ପସନ୍ଦ କରୁନଥିଲେ ୱାଜ୍ ମାଇ କିନ୍ ଡିଜାୟାର ଟୁ ସର୍ଭ ଏଜ୍ ଏ ନର୍ସ ଟୁ ମାଇ ଫାଦର। କାରଣ ହେଉଛି ତାର ଯେ ଗାନ୍ଧୀଜୀ ତାଙ୍କ ବାପାଙ୍କୁ ଯେଉଁଟା କ'ଣ ନର୍ସ ରୂପରେ ସେବା କରିବା ପାଇଁ ବେଶୀ ପସନ୍ଦ କରୁଥିଲେ, ମାନେ କାମନା କରୁଥିଲେ। ସେଥିପାଇଁ ସେ କ'ଣ କରୁଥିଲେ ଜିମ୍ନାଷ୍ଟିକ୍ କ୍ଲାସେସ୍ ଆଉ କ'ଣ କ୍ରିକେଟ୍ କ୍ଲାସ୍କୁ କରିବା ପାଇଁ ପସନ୍ଦ କରୁନଥିଲେ। ସେପାଇଁ ସେ କହିଛି ମାଇ କିନ୍ ଡିଜାୟାର ଟୁ ସର୍ଭ ଏଜ୍ ନର୍ସ ଟୁ ମାଇ ଫାଦର। ନର୍ସ ହିସାବରେ କ'ଣ ମୁଁ ମୋର ବାପାଙ୍କ ଯେମିତି ଶୀଘ୍ର ସ୍କୁଲ୍ ସରି ମୁଁ ଯାଇ ତାଙ୍କର କ'ଣ ସେବା ଯତ୍ନ କରିବି। As soon as the school closed, I would hurry home and begin serving him. ଯେତେବେଳେ ସ୍କୁଲ୍ କ୍ଲୋଜ୍ ହେଇଯିବ ଶୀଘ୍ର କ'ଣ ଗାନ୍ଧିଜୀ ସ୍କୁଲ୍ରୁ ବାହାରି କେଉଁଠି ପହଞ୍ଚିଯିବେ, ଘରେ ଯାଇ ପହଞ୍ଚିବେ ଏବଂ ତାଙ୍କର କ'ଣ ବାପାଙ୍କର ସେବା କାର୍ଯ୍ୟ ଯୋଉଟା କ'ଣ ନିୟୋଜିତ କରିଦେବେ ନିଜକୁ। Compulsory exercise came directly in the way of these services. I requested Mr. Jimmy to examine for my gymnastics so that I might to be free to serve my father. The compulsory exercise came directly in the way of this service. Exercise जोड़ा कौन तापे पूरा compulsory थिला, किंतु I requested गांधीजी requested करते काकू मिस्टर जिमी के ना हेडमास्टर ताकू requested कौन करते to examine me means कौन जोड़ा कि ये जो gymnastics classes और cricket class जो होची मते ताई टिके कौन जोड़ा कि छाड़ करा जाओ कोथि पाई कारण जेतले तमे मते छाड़ करिवो मु मोर कौन बापाकर सेवा कार्य को ठीक भाबरे तुले पारिबी। जिम्नास्टिक so that I might to be free to serve my father, मुझे जोड़ा मुक्त भाव जोड़ा कि बाबा को सेवा करि पारिबी। But he would not listen to me, किंतु मो से कथा कोन ठीक भाबरे ग्रहण करनथले के। But he would not listen, एटा का इंडिकेट करछि हेडमास्टर को। Now it happened that one Saturday दिन जोड़ा कि कोन शनिवार कोन हैछि when we had school in the morning, शनिवार टाइम रे कोन हैछि स्कूल ला मॉर्निंग टाइम रे हैछि हला। I had to come from home to school for gymnastics at 4 o'clock in the afternoon. तो जेतु शीघ्र स्कूल छुट्टी है ताको कौन कहला जो माने अपॉर्चुनिटी पिला माने कहला जे 4टा क्लॉक रे जोडा कोन समस्त आसी पहुंचबो हला। तो शनिवार दिन कौन कहला तो स्कूल शीघ्र छुट्टी हैतला तो से मानु केते समय आसी कहला 4टा समय जोडा कोन आसीबा पई कहला कोथि पई हम जो एक्स्ट्रा क्लास होछि जिम्नास्टिक क्रिकेट क्लासेस पई गांधीजी कोन जीवा पई बाहर थिले किंतु कोन हेतला आई हैड नो वॉच किंतु से समय कोन थला गांधीजी ने बाहर किछि घड़ी नथिला आ कोन हेतला से समय द क्लाउड्स डिसाइडेड मी मेघ ताको जोडा कोन धक्का देतला किंतु से समय जतल 4टा हबा को थला ठीक पूर्वरु जोडा कोन ताको अंचल रे मेघ जोडा कोन बांधी देतला जा फल कोन गांधीजी ठीक भाबरे कोन करथले ना जो समयटा को ठीक भाबरे जानी पानुतला कारण आगकाल लोक मैंने कौन करते सूर्य किरण को देखी जोड़ा कौन सूर्य प्रखर किरण को देखी जोड़ा कि लोक मैंने कौन करते टाइम निर्धारण करते किंतु से समय कौन है मेघ जेतु घोड़े आकाश में तो गांधीजी कौन आ समयटा को ठीक भाव निर्धारण कर पारे जोड़ा कौन गांधीजी को क्लाउड धक्का दे देते है।
ଯିବା ପାଇଁ କ୍ଲାସ୍ରେ ଯିବା ପାଇଁ ଯେଉଁଟା କ'ଣ ଧକ୍କା ଦେଇଥିଲା। କିନ୍ତୁ କ'ଣ ହେଇଛି ପରବର୍ତ୍ତୀ ସମୟରେ ବିଫୋର୍ ଆଇ ରିଚ୍ଡ ଦ ସ୍କୁଲ ଦ ବଏଜ୍ ଅଲ୍ ଲେଫ୍ଟ। ଯେତେବେଳେ କ'ଣ ଗାନ୍ଧିଜୀ ସ୍କୁଲରେ ଆସି ପହଞ୍ଚିଲେ ସବୁ ଯାକ କ'ଣ ପିଲାମାନେ ଯେଉଁଟାକି ଘରକୁ ଯାଉଛନ୍ତି। ଯେହେତୁ ତାଙ୍କର କ'ଣ ମେକଟା ଧକ୍କା ଦେଇଥିଲା ସେ ଜାଣିପାରିଲେନି ସମୟଟା। ଦ ନେକ୍ସଟ ଡେ ମିଷ୍ଟର ଜିମି ଏକ୍ସାମିନିଂ ଦ ରୋଲ୍ ଆଣ୍ଡ ଫାଉଣ୍ଡ ଟୁ ବି ମାର୍କଡ୍ ଅପସେଣ୍ଟ। ନେକ୍ସଟ ଦିନ କ'ଣ କରିଥିଲେ ହେଡ଼ମାଷ୍ଟର ଆସିଲେ କୋଉଟେ ଏକ୍ସାମିନିଂ ଦ ରୋଲ୍ ନମ୍ବର ଯେଉଁଟା କ'ଣ ଡାକିଲେ ଆଣ୍ଡ ଫାଉଣ୍ଡ ବି ମାର୍କଡ୍ ଆବସେଣ୍ଟ। ଯେତେବେଳେ ଡାକିଲେ କିନ୍ତୁ ଯେତେବେଳେ ପ୍ରେଜେଣ୍ଟ ପଡ଼ିଲା ସେ ସମୟରେ କ'ଣ ହେଇଥିଲା ଗାନ୍ଧୀ ଯେଉଁଟା କ'ଣ ସେ ଖେଳ ପିରିୟଡ଼ରେ ଆବସେଣ୍ଟ ଥିଲେ। ବିଙ୍ଗ ଆସ୍କଡ୍ ଫର୍ ଦ ରିଜନ୍ ଅଫ୍ ଆବସେନ୍ସ। ସେ ସମୟରେ କ'ଣ କହିଥିଲେ ଗାନ୍ଧିଜୀ ଯେଉଁଟା ତାଙ୍କ ରିଜନକୁ ପଚାରିଥିଲେ। ହେଡ଼ମାଷ୍ଟର ଗାନ୍ଧିଜୀଙ୍କ ରିଜନ୍ ପଚାରିଥିଲେ କ'ଣ ପାଇଁ ଆସିନଥିଲୁ। ଆଇ ଟୋଲ୍ଡ ହିମ୍ ହ୍ୱାଟ୍ ହ୍ୟାଡ୍ ହ୍ୟାପେନ୍। କ'ଣ ଘଟିଥିଲା ଗାନ୍ଧିଜୀ ନିଜେ କ'ଣ ଜଣାକି ଏକ୍ସପ୍ଲେନ୍ କଲେ ଟିଚର ଆଗରେ। ହି ରେଫ୍ୟୁଜ୍ ଟୁ ବିଲିଭ୍ ମି ଆଣ୍ଡ ଅର୍ଡର ମି ଟୁ ପେ ଫାଇନ୍ ଅଫ୍ 1 or 2 hours। କିନ୍ତୁ ମିଷ୍ଟର ଜିମି କ'ଣ କଲେ ତାର କୌଣସି କଥାଟିକୁ ମଧ୍ୟ ଯୋଉଟା କ'ଣ ଗ୍ରହଣ କରିନଥିଲେ। ଏଣ୍ଡ ତାଙ୍କୁ କ'ଣ ଆଦେଶ ଦେଇଥିଲେ 1 or 2 hours ଯୋଉଟାକି ପେ ଫାଇନ୍ ଭରିବା ପାଇଁ। କେତେ ଟଙ୍କା 1 or 2 hours ଯୋଉଟାକି କ'ଣ ପେ ଫାଇନ୍ ଭରିବା ପାଇଁ ଗାନ୍ଧିଜୀ ମହାତ୍ମା ଗାନ୍ଧୀକୁ କ'ଣ ଯୋଉଟାକି ଅର୍ଡ଼ର ଦେଇଥିଲେ। ଏସବୁ କେଉଁ ଷ୍ଟାଣ୍ଡାର୍ଡ଼ କହୁଛି 7th ଷ୍ଟାଣ୍ଡାର୍ଡ଼ କଥା କହୁଛି ହେଲା। ତାହେଲେ କହୁଛି ଆଇ ୱାଜ୍ କନଭିକ୍ଟେଡ୍ ଅଫ୍ ଲାଇଂ ଦ ଡିପ୍ଲି ପେନ୍ଡ ମିନ୍ସ। ଯେହେତୁ କ'ଣ ମିଷ୍ଟର ଜିମି ଯୋଉଟାକି ତା କଥାଟାକୁ ଗ୍ରହଣ କରିନଥିଲେ ଯୋଉଟା କ'ଣ ମହାତ୍ମା ଗାନ୍ଧୀକୁ ବହୁତ ବାଧିଥିଲା ଜିନିଷ ଯାହା ସେଟା କ'ଣ କନଭିକ୍ଟେଡ୍ ଅଫ୍ ଲାଇନ୍ସ। ତାକୁ କହିଥିଲେ କ'ଣ ସବୁ ଯେତିକି ଯୋଉ କଥା କହୁ ସବୁ ଯାକ କ'ଣ ମିଛ କଥା। ସେଟା ଡିପ୍ଲି ପେନ୍ଡ ମିନ୍ସ ଯୋଉଟା କ'ଣ ବେଶୀ କଷ୍ଟ ଦେଇଥିଲା। ଆଇ ଟୁ ପ୍ରୁଭ୍ ମାଇ ଇନୋସେନ୍ସ। ଗାନ୍ଧିଜୀ ଭାବୁଥିଲେ ମୁଁ ମୋର ଯେଉଁ ଇନୋସେନ୍ସଟା ଅଛି ମୋର ଜିନିଷଟାକୁ ମୋ ଇନୋସେନ୍ସଟା କେମିତି ମୁଁ କିପରି ପ୍ରୁଭ୍ କରିବି ଅନ୍ୟ ଆଗରେ। ଦେର୍ ୱାଜ୍ ନୋ ୱେ। ତାଙ୍କ ପାଖରେ କିଛି ରାସ୍ତା ମଧ୍ୟ ନଥିଲା। ଆଇ କ୍ରାଇଡ୍ ଇନ୍ ଡିପ୍ ଏଙ୍ଗୁଇସ୍। ଯୋଉଟା କ'ଣ ଡିପ୍ ଏଙ୍ଗୁଇସ୍ ମିନ୍ସ କ'ଣ ଯୋଉଟାକି ହତାଶ ହୋଇ ଯୋଉଟାକି କାନ୍ଦିବା ହେଲା। ଡିପ୍ ଏଙ୍ଗୁଇସ୍ ମିନ୍ସ ହତାଶ ହୋଇ ଯୋଉଟାକି କାନ୍ଦିବା ମାନେ ଝିକ ହେବା ଯୋଉଟା କ'ଣ କାହାକୁ ଦେଖେଇ ପାରୁନଥିଲେ ତାଙ୍କ ଲୁହ ଗୁଡ଼ିକୁ ସେଇ ଟାଇପ୍ର ସେ ଯୋଉଟା କ'ଣ କାନ୍ଦୁଥିଲେ ଡିପ୍ ଏଙ୍ଗୁଇସ୍। ଆଇ ସୋ ଦ୍ୟାଟ୍ ଏ ମ୍ୟାନ୍ ଅଫ୍ ଟ୍ରୁଥ୍ ମଷ୍ଟ ଅଲ୍ସୋ ବି ମ୍ୟାନ୍ ଅଫ୍ କେୟାର। ତାପରେ ସେ କ'ଣ କହିଥିଲେ ଆଇ ସୋ ଦ୍ୟାଟ୍ ମୁଁ ଦେଖିଲି ଯେ ଏ ମ୍ୟାନ୍ ଅଫ୍ ଟ୍ରୁଥ୍ ମଷ୍ଟ ଅଲ୍ସୋ ବି ମ୍ୟାନ୍ ଅଫ୍ କେୟାର। ତ ମଣିଷ ଯେତେବେଳେ ସତ୍ୟ କହିବାକୁ ଚେଷ୍ଟା କରୁଛି ସେ ନିଜକୁ ପ୍ରଥମେ କ'ଣ କରିବାର ଅଛି ଯତ୍ନ ନେବାର ଅଛି। ଯେତେବେଳେ ନିଜକୁ ଯତ୍ନ ନେଇପାରିବ ସେ ସେତେବେଳେ କ'ଣ ଅନ୍ୟ ଆଗରେ ସତ୍ୟ କଥା କହିଛି ବୋଲି ପ୍ରମାଣିତ ହୋଇପାରିବ। ସେଟା କହିଛି ଏ ମ୍ୟାନ୍ ଅଫ୍ ଟ୍ରୁଥ୍ ମଷ୍ଟ ଅଲ୍ସୋ ବି ମ୍ୟାନ୍ ଅଫ୍ କେୟାର। ଯେତେବେଳେ ମ୍ୟାନ୍ ଅଫ୍ କେୟାର ମିନ୍ସ ମଣିଷ ଯେତେବେଳେ ଯତ୍ନଶୀଳ ହେବ ଯତ୍ନବାନ ହେବ ସମୟକୁ ଜାଣିପାରିଥିବ ସେତେବେଳେ ସେ କ'ଣ ଅନ୍ୟ ଆଗରେ ଭଲ ଭାବରେ ପରିଚିତ ହେଇପାରିବ ମାନେ ସତ୍ୟ କହୁଛି ବୋଲି ଲୋକମାନେ ବିଶ୍ୱାସ କରିବେ। ସେଇ ଟାଇପ୍ର ଯୋଉଟା କ'ଣ ସେ ପରିଶେଷରେ ପାଇବାକୁ ପାଇଲେ। ଦିସ୍ ୱାଜ୍ ଦ ଫାର୍ଷ୍ଟ ଟାଇମ୍ ଆଣ୍ଡ ଦ ଲାଷ୍ଟ ଇନଷ୍ଟାନ୍ସ ଅଫ୍ ମାଇ କ୍ୟାଲେଣ୍ଡର ଇନ୍ ସ୍କୁଲ। ଏ ଥିଲା କ'ଣ ଗାନ୍ଧିଜୀଙ୍କର ପ୍ରଥମ ଆଉ ଶେଷ ଯୋଉଟାକି ଭୁଲ ବୋଲି ସେ ନିଜେ କହିଥିଲେ। ତାହେଲେ କହିଛି ଆଇ ହ୍ୟାଡ୍ ଏ ପେଣ୍ଟ ରିକଲେକ୍ସନ୍ ଦ୍ୟାଟ୍ ଆଇ ଫାଇନ୍ ସକ୍ସିଡ୍ ଇନ୍ ଗେଟିଂ ଦ ଫାଇନ୍ ଏମିଟେଡ୍। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଇଥିଲା ତାଙ୍କର ଯେତିକି ଯେଉଁ ଫାଇନ୍ ଥିଲା ଯେଉଁ 1 or 2 hours ଦେବାକୁ ମିଷ୍ଟର ଜିମି ବାଧ୍ୟ କରିଥିଲେ ସବୁ ଯାକ କ'ଣ ହେଲା ରେମିଟେଡ୍ କରାଗଲା ମିନ୍ସ ଛାଡ଼ କରିଦିଆଗଲା। The exam portion from the exercise was of course obtained as my father wrote himself to the headmaster saying that he wanted to me at home at the school। ଆଉ କ'ଣ କହୁଛି ତାଙ୍କ ବାପା ଯିଏ ଥିଲେ ସେଇଟା କ'ଣ ହେଡ଼ମାଷ୍ଟର ପାଖକୁ ଲେଟର୍ ଲେଖିଥିଲେ। କ'ଣ ଲେଟର୍ ଲେଖିଥିଲେ ଯେତେବେଳେ କ'ଣ ସ୍କୁଲ ଛଡ଼ା ହେବ ମହାତ୍ମା ଗାନ୍ଧୀ କ'ଣ କରି ସଙ୍ଗେ ସଙ୍ଗେ ଛାଡ଼ିଦେବ ସିଏ ଆସିଲେ କ'ଣ କରିବ ମୋର ଯୋଉଟାକି ସେବା ଯତ୍ନ କରିବା ବୋଲି ସେ ଲେଟର୍ରେ ଲେଖା ହେଇଥିଲା। ଆଉ ତାଙ୍କ ବାପାଙ୍କ ଲେଟର୍ଟାକୁ ଯୋଉଟା କ'ଣ ମିଷ୍ଟର ଜିମି ଯୋଉଟାକି ପଢ଼ିଥିଲେ ଆଉ ତାଙ୍କୁ କ'ଣ ଯେଉଁ କ୍ରିକେଟ୍ ଆଉ ଜିମ୍ନାଷ୍ଟିକ୍ କ୍ଲାସେସ୍ ଯୋଉଟା କ'ଣ ରେମିଟେଡ୍ କରିଥିଲେ ଛାଡ଼ କରିଦେଇଥିଲେ। ଆଉ କ'ଣ କରିଥିଲେ ତା ଯେଉଁ ଫାଇନ୍ ଯେଉଁ ଲଗେଇଥିଲେ 1 or 2 hours ସେଇଟା ମଧ୍ୟ କ'ଣ ଛାଡ଼ କରିଦେଇଥିଲେ। କେତେବେଳେ ଯେତେବେଳେ ତାଙ୍କ ବାପା ଲେଟର୍ ଲେଖିଥିଲେ କାହା ପାଖକୁ ହେଡ଼ମାଷ୍ଟର ପାଖକୁ। ହେଲା ଏତିକି ଯୋଉଟାକି କ'ଣ ତମ ଯୋଉଟାକି ଷ୍ଟୋରିରେ ଯୋଉଟାକି ଅଛି। ଦେନ୍ ନେକ୍ସଟ ଯେତେବେଳେ ପଢ଼ିବା ଆଉ କ'ଣ ସବୁ ଘଟିଥିଲା ମାନେ ଲଣ୍ଡନ ସମୟରେ କେମିତି ଘଟିଥିଲା ଆଉ ସାଂସ୍କ୍ରିଟ ଟିଚର ଉପରେ କେମିତି କ'ଣ ଆସିଥିଲେ ଯୋଉଟାକି କ'ଣ ପରବର୍ତ୍ତୀ ଯୋଉଟାକି କ୍ଲାସ୍ରେ ଯୋଉଟାକି ଡିସ୍କସନ୍ କରିବା। ଥ୍ୟାଙ୍କ ୟୁ ଟୁ ଅଲ୍।